ପିଲାମାନେ ଆଜି ହସଖେଳ ପ୍ରଥମ ଭାଗ ପାଠ 6 କହିଲ ଦେଖି ବିଷୟଟି ପଢ଼ିବା। ପାକୁଆ ପାଟିଟି ଅଟେ ମୋହର, ବାଳ ଧଳା ହୋଇ ଗଲାଣି ମୋର, ରୀମା ସୀମା ମୋର ପୁଅର ଝିଅ, କ'ଣ କହି ମୋତେ ଡାକିବେ କହ। ପାକୁଆ ପାଟିଟି ଅଟେ ମୋହର, ବାଳ କହୁଛନ୍ତି ଦେଖ ଏଇ ଜେଜେ, ବାଳ ଧଳା ହୋଇ ଗଲାଣି ମୋର, ରୀମା ସୀମା ମୋର ପୁଅର ଝିଅ, କ'ଣ କହି ମୋତେ ଡାକିବେ କହ। କ'ଣ କହିବେ? ଜେଜେ। ଜେଜେ ଡାକିଦେଲେ ରୀମା ସୀମାଙ୍କୁ, କଥାଏ ପଚାରେ ଆସ ପାଖକୁ, ଧରମା ତମର ବାପାର ଭାଇ, ତାକୁ କ'ଣ ଡାକ ଦିଅ ବତାଇ। ଜେଜେ ଡାକିଦେଲେ ରୀମା ସୀମାଙ୍କୁ, ଦେଖ ରୀମା ସୀମାଙ୍କୁ ଜେଜେ ଡାକୁଛନ୍ତି। କଥାଏ ପଚାରେ ଆସ ପାଖକୁ, ପାଖକୁ ଡାକିଲେ, ଧରମା ତମର ବାପାର ଭାଇ, କହିଲେ ଧରମା ତମର ବାପାର ଭାଇ, ତାକୁ କ'ଣ ଡାକ ଦିଅ ବତାଇ। କ'ଣ ଡାକିବେ? ବାପାଙ୍କର ଭାଇକୁ ବଡ଼ ବାପା କିମ୍ବା ଦାଦା। ଜେଜେ ଡାକିଦେଲେ ପୁଣି ପାଖକୁ, ଜନ୍ମ ଦେଇଛି ଯିଏ ତୁମକୁ, କ'ଣ କହି ତୁମେ ତାହାକୁ ଡାକ, ଯିଏ ଜାଣ ଆଗ ହାତଟି ଟେକ। ଜେଜେ ପୁଣି ରୀମା ସୀମାଙ୍କୁ ଡାକିଲେ, ଜନ୍ମ ଦେଇଛି ଯିଏ ତୁମକୁ, କ'ଣ କହି ତୁମେ ତାହାକୁ ଡାକ, ଯିଏ ଜାଣ ଆଗ ହାତଟି ଟେକ। ମାନେ କ'ଣ ଜନ୍ମ କିଏ ଦେଇଛି? ନା ମା। ଯିଏ ଦେଇଛି ତାକୁ କ'ଣ ଡାକିବ? ନା ମା। ମାର ଭଉଣୀ ମାର ଭାଇ, ଡାକ ତୁମେ ତାକୁ କ'ଣ କହି, ତାଙ୍କ ବାପା ମା ତୁମର କ'ଣ, ଯିଏ କହିବ ସେ ସୁନାଟି ଜାଣ। ମାର ଭଉଣୀ ତୁମର କ'ଣ ହେବେ? ମାଉସୀ। ମାର ଭାଇ ମାମୁଁ, ଡାକ ତୁମେ ତାକୁ କ'ଣ କହି, ନା ମାଉସୀ ମାମୁଁ। ତାଙ୍କ ବାପା ମା ତୁମର କ'ଣ, ଯିଏ କହିବ ସେ ସୁନାଟି ଜାଣ। ତାଙ୍କ ବାପା ମା କ'ଣ ହେବେ? ଅଜା ଆଈ। ଘରେ ଅଭ୍ୟାସ କରିବା।